ଦେଖନ୍ତୁ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ଜାନକୀ ବଲ୍ଲଭ। ହଜାର ଦିନରେ ହଜାର ଶିଳ୍ପର ପରିକଳ୍ପନା ତାଙ୍କର ଥିଲା, ବାସ୍ତବତାରେ କରିଥିଲେ। ଆମ କଟକ ସହର ଆଜି ଯେଉଁ ସହର ମଧ୍ୟରେ ଆମେ ଅଛୁ, ଯଦି ଆଜି ସୁରକ୍ଷିତ ଭାବେ ଅଛୁ, ରିଙ୍ଗ ରୋଡ୍ ସେ ବି ମଧ୍ୟ ଜାନକୀ ବାବୁଙ୍କ ଅବଦାନ, CDA ଜାନକୀ ବାବୁଙ୍କ ଅବଦାନ, ମହାଦିବିହାର ଜାନକୀ ବାବୁଙ୍କ ଅବଦାନ, ଗାନ୍ଧୀପଲ୍ଲୀ ନେହେରୁପଲ୍ଲୀ ଯେଉଁଟାକୁ ବାରମ୍ବାର ରାଜ୍ୟ ସରକାର ବର୍ତ୍ତମାନ ବସ୍ତି ଜାଗା ମିଶନ କହୁଛନ୍ତି, ତା'ର ସଫଳ ରୂପାୟନ ଗାନ୍ଧୀପଲ୍ଲୀ ନେହେରୁପଲ୍ଲୀରେ ଜାନକୀ ବାବୁ ବହୁତ ବର୍ଷ ପୂର୍ବରୁ କରିଥିଲେ। ଓ ଯେଉଁଠି କୁଷ୍ଠରୋଗୀମାନଙ୍କୁ ଅସ୍ମିତା ଅସ୍ମିତା ଲୋକକୁ ଅଛୁଆଁ ଭଳିଆ ଦେଖୁଥିଲେ, ତାଙ୍କୁ ଗୋଟେ ସଭ୍ୟ ସମାଜକୁ ଆଣିଲେ, ତାଙ୍କ ସାଙ୍ଗେ ବସିଲେ, ସେ ଯେଉଁ ଜିନିଷ କରିଥିଲେ ଭିଜନାରୀ, ଓଡ଼ିଶା ରାଜନୀତିର ଚାଣକ୍ୟ ତଥା ଅଦ୍ୱିତୀୟ ରାଜନେତା ଥିଲେ। ସାହିତ୍ୟିକ ସାମ୍ବାଦିକତା କୌଣସି କ୍ଷେତ୍ରରେ ବିଦ୍ୱାନ, ତାଙ୍କ ଭଳିଆ ଲୋକଙ୍କୁ ଆମେ ପାଇକି ଓଡ଼ିଶାବାସୀ ସର୍ବଦା ଗର୍ବିତ। ଆଉ ଆଜି ମୋତେ ବେଶୀ ଖୁସି ଲାଗୁଛି, କଟକ ୟୁଥ୍ ଫୋରମ୍ ଆଉ କଟକ ଓଡ଼ିଶା ଛାତ୍ର ସମାଜ ତରଫରୁ ଯେଉଁମାନେ କେବେ ଜାନକୀ ବାବୁଙ୍କୁ ଦେଖିନାହାନ୍ତି, ଯେଉଁମାନେ ଜାନକୀ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଜନ୍ମ ହେଲା ବେଳକୁ ଜାନକୀ ବାବୁ ଚାଲିଗଲେଣି, ସେମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଡ୍ରଇଂ କମ୍ପିଟିସନ୍ ହେଲା, ଡ୍ୟାନ୍ସିଂ ସିଙ୍ଗିଂ ହେଲା, ଆପଣଙ୍କର ଏତେ ଭଲ ଭାବେ ଆୟୋଜନ କରିଛନ୍ତି, ଆଜି ସେମାନେ ଏତେ ଖୁସି ଅଛନ୍ତି, ଆମକୁ ଖୁସି ଲାଗୁଛି। ଯୁବପିଢ଼ିକୁ ଆମେ ଗୋଟେ ଡିବେଟ୍ ରଖିଥିଲୁ ଆଜିକା ଦିନରେ, ମୁଁ ଧନ୍ୟବାଦ ଦେବି ସେ ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ, ସେତେ ସୁନ୍ଦର ଭାବେ କରିଛନ୍ତି। ମୁଁ ଶୁଣୁଥିଲି ମାନେ କେଉଁଠି ନା କେଉଁଠି ମନେ ପଡ଼ୁଛି ଯେ ସେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲେ, ଓଡ଼ିଶାର ବାର୍ତ୍ତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ, ସେ ଜିନିଷଟା ଆଜି ମନେ ପଡ଼ିଯାଉଛି। ଆମେ ନିଶ୍ଚୟ ଆଶାବାଦୀ ଅଛୁ, ତାଙ୍କ ଜନ୍ମଶତବାର୍ଷିକୀରୁ ଆମେ ନିଶ୍ଚୟ ଆଜି ସମସ୍ତଙ୍କୁ ମାନେ ଆମେ ନେବୁ, ଶପଥ ନେବୁ ଯେ ନିଶ୍ଚୟ ଗୋଟେ ଓଡ଼ିଶାର ପାଇଁ ଆମେ କିପରି କାମ କରିବା। ତାଙ୍କର ଯଦି କିଛି କାଳିଯାଏ, ତାଙ୍କର ଯେତିକି କାମ କରୁଛନ୍ତି, ତାଙ୍କ କାମରୁ ଯଦି ଆଣିଯାଏ ଆମେ କରିପାରିଲୁ, ତାହେଲେ ନିଜକୁ ଗୌରବିତ ମନେ କରୁ। ଦେଖନ୍ତୁ, ଆମେ ଯଦି ଜାନକୀ ବାବୁଙ୍କୁ ଦେଖିନାହୁଁ, କିନ୍ତୁ ଯେତିକି ଲୋକମାନଙ୍କଠାରୁ ଶୁଣିଛି, ଜାନକୀ ବାବୁ ଛାତ୍ରମାନଙ୍କୁ ବହୁତ ଭଲ ପାଆନ୍ତି, ତ ତାଙ୍କ ସ୍ମୃତିରେ ଆଜି ଆମେ ଏକ ମେମୋରିଆଲ କମ୍ପିଟିସନ କରିଥିଲୁ, ଯାହାକି ଡ୍ରଇଂ କମ୍ପିଟିସନ ହେଇଥିଲା, ସଙ୍ଗୀତ କମ୍ପିଟିସନ ହେଇଥିଲା, ନୃତ୍ୟ କମ୍ପିଟିସନ ହେଇଥିଲା। ବହୁତ ଶତାଧିକ ଛାତ୍ରଛାତ୍ରୀ ଆଜି ଆସି ଯୋଗଦାନ କରିଥିଲେ, ଆଉ ସେ କମ୍ପିଟିସନ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ଆଜି ତାଙ୍କରି ସ୍ମୃତିରେ ଏହିସବୁ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ଆଉ ଜାନକୀ ବାବୁଙ୍କ ଆମେ ତ ଗୋଟାଏ କଥା ସବୁବେଳେ ମେସେଜ ଦେଇ ଆସିଛୁ, ତ ଆମେ ଜାନକୀ ବାବୁଙ୍କ ପରି ହବୁ, ହଜାର ଦିନରେ ହଜାର ଶିଳ୍ପ ଗଢ଼ିବୁ, ତ ଏଇଟା ଆମ ମେସେଜ। ତ ଆମେ ସବୁ ଯୁବପିଢ଼ିଙ୍କୁ ଦେଉଛୁ କି ଜାନକୀ ବାବୁଙ୍କ ଠାରୁ ରାଜନୀତି ଯେଉଁ କରାଯାଏ, ତ ଜାନକୀ ବାବୁଙ୍କ ଠାରୁ ଶିଖନ୍ତୁ ସେ କେଉଁଭଳି ଭାବରେ ଓଡ଼ିଶାର ନିର୍ମାଣ କରିଥିଲେ, ନବ ଓଡ଼ିଶାର ନିର୍ମାଣ କରିଥିଲେ, ତ ସେଇଥିପାଇଁ ମେସେଜ ଦେବାକୁ ଚାହୁଁଛୁ। ଆଜି ହେଉଛି January 3 ଜାନକୀ ବାବୁଙ୍କର, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର 3 ଥର ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ତାଙ୍କର ଆଜି 97ତମ ପବିତ୍ର ଜନ୍ମ ଜୟନ୍ତୀ। ସେ ଜନ୍ମ ଜୟନ୍ତୀରେ ଆମର ପ୍ରଥମ ରହିଲା, ପ୍ରଥମ ଆମର ଅଭିମୁଖ୍ୟ ଥିଲା ଏଇଆ କି ଜାନକୀ ତତ୍ତ୍ୱ ଯାହାକି ଥିଲା ଜାନକୀବାଦ, ସମସ୍ତେ ଗୋପବନ୍ଧୁଙ୍କ କଥା କହୁଛନ୍ତି, ଗାନ୍ଧୀଙ୍କ କଥା କହୁଛନ୍ତି, ସୁଭାଷ ବୋଷଙ୍କ କଥା କହୁଛନ୍ତି, ସବୁ ମହାମନୁଷ୍ୟଙ୍କ କଥା କହୁଛନ୍ତି, ଆଉ ସବୁ ମହାମନୁଷ୍ୟଙ୍କୁ ମଧ୍ୟ କୁହାଯିବା ଦରକାର ଓଡ଼ିଶାର ପୁରପଲ୍ଲୀକି ଯେଉଁ ଯେଉଁ ପ୍ରଗାଢ଼ ପୁରୁଷବାଦୀ ତତ୍ତ୍ୱମାନେ ଅଛନ୍ତି, ସେଇ ନୂତନତ୍ୱ ତାଙ୍କର ଯାହା ଥିଲା ନୂତନ ପିଢ଼ି ସେସବୁ ବିଷୟରେ ଜାଣିବା ଦରକାର। ଆମେ ସେଇଭଳି ଭାବରେ ଜାନକୀ ବାବୁଙ୍କର ଯାହା ଚିନ୍ତନ ଥିଲା, ଦର୍ଶନ ଥିଲା, ତାଙ୍କର ଯାହା ମାର୍ମିକ ଉପଦେଶ ଥିଲା ଯୁବପିଢ଼ିମାନଙ୍କ ପାଇଁକା, ଆମେ କେବଳ ସେତିକି ଚେଷ୍ଟା କରୁଛୁ, ଯୁବପିଢ଼ିଙ୍କି ସାମିଲ କରୁଛୁ, ଆଉ କଟକ ସହରରେ ଜାନକୀ ତତ୍ତ୍ୱଟାକୁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଜାନକୀ ତତ୍ତ୍ୱ ହେଉଛି ଆମେ ଖଟିବା, ସତ୍ ପରିଶ୍ରମ କରିବା, ସତ୍ସଙ୍ଗତି କରିବା, ଆମର ଯୁବକମାନଙ୍କ ପାଇଁକା ନୂଆ କଥା ରୋଜଗାର, ଯେଉଁଟା ଥିଲା ହଜାର ଦିନରେ ହଜାରେ ଶିଳ୍ପ, ହଜାର କୋଟି ହଜାର ଦିନରେ ହଜାର କୋଟିର ହଜାର ଶିଳ୍ପ, ତାଙ୍କର ଯେଉଁ କାଳଜୟୀ ଉକ୍ତି ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ସେଟା କ'ଣ ଥିଲା? ଯୁବକମାନଙ୍କୁ ତ ସାଥିରେ ନେବାର ଥିଲା ନା, ଯୁବକମାନଙ୍କ ପାଇଁକା ଯେଉଁଟା ବେରୋଜଗାରୀ ଆଜିର ଉତ୍କଟ ସମସ୍ୟା, ଓଡ଼ିଶାର ସମସ୍ୟା, ଭାରତବର୍ଷର ସମସ୍ୟା, ବିଶ୍ୱର ସମସ୍ୟା, ଦାରିଦ୍ର୍ୟ, ଅନାହାରତା, ଅସାକ୍ଷରତା, ଏଇସବୁ ସହିତ ଯେଉଁ ଯୁବପିଢ଼ିମାନେ ଲଢ଼ିବେ, ସେଇଟା ଥିଲା ଜାନକୀ ତତ୍ତ୍ୱ। ସେଇଟା ଆମେ ଥିଲା, ଆମେ ଗତ ଡିସେମ୍ବର ମାସରେ ଆମେ 2021 ଡିସେମ୍ବରରେ ତାଙ୍କ ସହ ଯାଇଥିଲୁ, 2021 ମସିହାର ଡିସେମ୍ବର ମାସରେ ଯାଇଥିଲୁ, ତାପରେ ପରବର୍ତ୍ତୀ ସମୟରେ ଆଉ ଥରେ ଏପ୍ରିଲ ମାସରେ ଯାଇଥିଲୁ। ଆମେ ବାରମ୍ବାର କଟକ ଜିଲ୍ଲାପାଳଙ୍କୁ, ଯିଏ ଥିଲେ ଆମର ଅତି ସମ୍ମାନସ୍ପଦ ଭବାନୀ ଶଙ୍କର ଚୟନୀ ମହୋଦୟ, ତାଙ୍କୁ ଆମେ ଭେଟିଛୁ, 2-3 ଥର ଆମେ ସ୍ମାରକୀ ଦେଇଛୁ, କିନ୍ତୁ ସରକାର ଦଳ ତାଙ୍କର ଯେଉଁ ଉଦାସୀନତା ସିଏ କରେଇ ଦେଲେ ନାହିଁ। ଆମେ ଏଇ ଯେଉଁ କଥାଟା କହିଥିଲୁ ଯେ ଜାନକୀ ବାବୁ 8 ଗଡ଼କୁ 2-2 ଥର ପ୍ରତିନିଧିତ୍ୱ କରିଛନ୍ତି, କଟକ ଜିଲ୍ଲାକୁ 1971 ମସିହାରୁ 81 ମସିହା ଯାଏଁ 80 ମସିହା ଯାଏଁ ମୁଖ୍ୟମନ୍ତ୍ରୀ ହେବା ଯାଏଁ
3 सांसद रही केन्द्र बेसामरिक चलाचल विभाग उपमंत्री रही एटा कम कथ नुहे कौन ओडिया जी गोटे खोर्धा भाई गोटे जिलूार जन्म नहीं कि बेसामरिक चलाचल उपमंत्री उपमुख्यमंत्री हम इंदिरा गांधी मंत्रिमंडल यहाँ जो समय बांग्लादेश आम विभाजन है बांग्लादेश पाकिस्तान विभाजन हो बांग्लादेश है सी समय से डिफेन्स मिनिस्टर यहाँ बड़ छोट कथ नुह तेणुकर बाबदे सरकार दल आज पर्यंत कौन कथा को ने 25 वर्ष जो रहा आम सरकार ताधीरे जानकी बाबू 15 मसीहा पर आम से बाबद को जब ना 7-8 वर्ष हो गला 8 वर्ष भितर जानकी बाबूर मृत्युर आज 8 वर्ष पर भी सरकार कौन चेष्टा प्रचेषा नेला ना आम मैंने आंदोलन करुचु आम जिलापा अफिस् सामन आम धारणा देचु आम दाबीपत्र प्रति कौन ने आम गोटे दाबी थी सेल्टर छक जो जानकी बाबू रोते जानकी बाबू रही कटक सहर कथा ओडिशा कथा जो ओडिशा को भाव संगठित करहब संग्राम करहब जो सी दर्शन दिग्दर्शन दौले जो घरे से घर सन्निकट छक आम चाहूल से गोटिक हो जानकी वल्लभ पट्टनायक छक जो भाई भाव में विजु पट्टनायक आनंद भवन में रोते घर सामनाटा को विजु पट्टनायक छक करागला आम से ही चाहूल आम अधिक किसी चाहूनुँ आईटा सत कथ पीढ़ी पर पीढ़ी जानकी बाबूर सहित जो मैंने अच्छा आगे रे सेल्टर छक कथाटा केतिहास बाद दे पार ना तेणु से छकटा आम आज भी आम कहू सरकार आम दाबी रखुचु जो जो मैंने अच्छा प्रशासन कटक जिलार प्रशासन आम ये आम अनुरोध रे ए प्रति विहित पदक्षेप ने जदि आपणक आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।